ନମସ୍କାର। ଆପଣମାନେ ତ ଜାଣିଛନ୍ତି ବଡ଼ ଦେଉଳରେ ଦୁଇ ପ୍ରକାରର ଭୋଗ ଲାଗି କରାଯାଏ, ଗୋଟିଏ ସଙ୍କୁଡ଼ି ଏବଂ ଅନ୍ୟଟି ନିଶଙ୍କୁଡ଼ି। ସଙ୍କୁଡ଼ି ଭୋଗରେ ବିଭିନ୍ନ ପ୍ରକାରର ଅନ୍ନ ସବୁ ରହିଥାଏ, କେବଳ ଯେ ଅନ୍ନ ତା ନୁହେଁ, ବିଭିନ୍ନ ପ୍ରକାରର ପଖାଳ ମଧ୍ୟ ଦିଅଙ୍କ ପାଖରେ ଲାଗି କରାଯାଇଥାଏ। କେତେବେଳେ ସାଧା ଅନ୍ନ ତ କେତେବେଳେ ମିଠା ଅନ୍ନ, କେତେବେଳେ କାନିକା ତ କେତେବେଳେ ବିଭିନ୍ନ ରକମର ଖେଚୁଡ଼ିମାନ ଲାଗି କରାଯାଇଥାଏ। ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଦୈନନ୍ଦିନ ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଓରିଆ ତିଆରି କରିକି ଦେଖାଇବି। ଯଦିଓ ଦେଖିବାକୁ ଏଇଟା ସାଧାରଣ ଭଳି, କିନ୍ତୁ ଯେତେବେଳେ ଆପଣମାନେ ଏହାକୁ ପାଇବେ ଏହାର ଭିନ୍ନତା ଜାଣିପାରିବେ। ତେବେ ଚାଲନ୍ତୁ, ଓରିଆ କରିବା ପାଇଁ ମୁଁ ଏଠି ପାଖାପାଖି ଗୋଟେରୁ ଦୁଇ କପ୍ ସରୁ ବାସ୍ନା ଚାଉଳକୁ ନେଇଛି। ନେଇଥିବା ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଦେଖିବେ ଆମେ ଅରୁଆ ଚାଉଳ ଧୋଇବା ସମୟରେ ଯେଉଁ ଧଳା ପାଣି ବାହାରିଥାଏ, ସେ ଧଳା ପାଣି ବାହାରିକି ପରେ ଯେତେବେଳେ ସଫା ପାଣି ହୋଇଯିବ ସେତେ ପର୍ଯ୍ୟନ୍ତ ଧୋଇନେବେ। ତାପରେ ଯେତିକି ଚାଉଳ ଦେଇଥିବା ତା'ର ଦୁଇ ଗୁଣ ନହେଲେ ତା'ଠୁ ଆଉ ଟିକିଏ ଅଧିକ ପାଣି ଦେଇକି ୟାକୁ ଚୁଲିରେ ବସାଇଦେବା। ପ୍ରଥମେ ଚୁଲିର ଆଞ୍ଚକୁ ଅଧିକରେ ରଖିବ। କିଛି ସମୟ ରହିଲା ପରେ ଦେଖିବେ ଯେତେବେଳେ ଏଥିରେ ଫୁଟ ଆରମ୍ଭ ହୋଇଯିବ ସେତେବେଳେ ଆମେ ଚୁଲିର ଆଞ୍ଚକୁ ଅଳ୍ପ କରିଦେବା। ଯେହେତୁ ସରୁ ଅରୁଆ ଚାଉଳ କରୁଛୁ, ଏଇଟା ବେଶୀ ସମୟ ବି ଲାଗିବନି ହେବାକୁ। ଏଇ ଦେଖନ୍ତୁ, ଏବେ ଆମର ଅନ୍ନ ହୋଇଆସିଲାଣି। ଅନ୍ନ ଯେତେବେଳେ ପୁରା ଫୁଲ ପରି ନରମ ହୋଇଯିବ ଠିକ୍ ସେତେବେଳେ ଆମେ ଚୁଲିକୁ ବନ୍ଦ କରିଦେବା। ଅନ୍ନ ହୋଇସାରିବା ପରେ ସହସ୍ର କଣା ଥିବା ଗୋଟେ ଛଣାରେ ଏହାକୁ ଛାଣି ଦିଆଯାଏ। ବଡ଼ ଦେଉଳରେ ଏହାକୁ ଜାଲି ପିତ୍ତଳ ବୋଲି କୁହାଯାଏ। ପିତ୍ତଳର ଛଣା ନଥିବାରୁ ମୁଁ ଘରେ ଥିବା ଷ୍ଟିଲ୍ ଛଣାରେ ଏହାକୁ ଛାଣି ନେଇଛି। ଏହିଭଳି ଭାବରେ ଅନ୍ନରୁ ପୁରା ପେଜକୁ କାଢ଼ିନେଲା ପରେ ସ୍ୱତନ୍ତ୍ର ଭାବରେ ବଡ଼ ଦେଉଳରେ ଥିବା ଏକ ପଥରୀର କୁଣ୍ଡରେ ଏହି ଅନ୍ନକୁ କାଢ଼ି ଦିଆଯାଏ। ତାପରେ ଏଥିରେ କିଛି ଲୁଣକୁ ଛିଞ୍ଚି ଦିଆଯାଏ। ଲୁଣ ଛିଞ୍ଚା ହେଲା ପରେ ସେହି ଅନ୍ନକୁ ନେଇକି ପନ୍ତିବଡ଼ୁ, ବିଡ଼ୁଆ, ବେହେରା ପନ୍ତିବଡ଼ୁ ଚାରି ଥାଳିରେ ବାଢ଼ି ଦିଅନ୍ତି। ସାଧାରଣତଃ ସାଧା ଅନ୍ନ ହେବା ପରେ ଥାଳିରେ ବଢ଼ାଯିବା ପରେ ସେଥିରେ ଯେଉଁ ଘିଅ ପରସା ଦେବା ହୁଏ, ଅର୍ଥାତ୍ ତା ଉପରେ ଯେଉଁ ଘିଅ ଦିଆଯାଏ, ତାହା ଦେଲା ପରେ ହିଁ ଏହା ଓରିଆର ମାନ୍ୟତା ପାଇଥାଏ। ଏହିଭଳି ଭାବରେ ବଡ଼ ଦେଉଳରେ ଓରିଆ ପ୍ରସ୍ତୁତ କରାଯାଏ। ଏହି ଓରିଆ ବଡ଼ ଠାକୁର ବା ବଡ଼ ବାଡ଼ରେ ଆଠ କୋଡ଼ିଆ, ମହାପ୍ରଭୁଙ୍କ ବାଡ଼ରେ ତିନି କୋଡ଼ିଆ, ସୁଭଦ୍ରା ଏବଂ ସୁଦର୍ଶନଙ୍କ ବାଡ଼ରେ ଗୋଟେ ଗୋଟେ କୋଡ଼ିଆ, ଏହିପରି ସମୁଦାୟ ତେର କୋଡ଼ିଆ ଦୈନନ୍ଦିନ ଲାଗି କରାଯାଇଥାଏ। ଅନ୍ୟାନ୍ୟ ପର୍ବଯାତ୍ରାରେ ମଧ୍ୟ ଏହି ଓରିଆ ଲାଗି କରାଯାଏ, କିନ୍ତୁ ସେ ସମୟରେ କୋଡ଼ିଆର ବ୍ୟବସ୍ଥା କରାଯାଏ ନାହିଁ, ବରଂ ଓଳିର ବ୍ୟବସ୍ଥା ହୋଇଥାଏ। ଦୈନନ୍ଦିନ ଲାଗି ହେଉଥିବା ଏହି ଓରିଆ ଆନନ୍ଦ ବଜାରରେ ମଧ୍ୟ ମିଳିଥାଏ।